ରୁ ପହଞ୍ଚିବା ପାଇଁ ସବୁଆଡ଼େ ତାଲା ବନ୍ଦ, ଆପଣମାନେ ଜାଣିଥିବେ। ଘରଠୁ ନେଇ ଦୋକାନ ପର୍ଯ୍ୟନ୍ତ ସବୁଆଡ଼େ ତାଲା ଝୁଲୁଛି। କରୋନା ଦାଉରୁ ସିନା ବଞ୍ଚି ଗଉଛନ୍ତି ଲୋକ, କିନ୍ତୁ ତାଲା ବନ୍ଦ ସମୟରେ ଯେଉଁ ମୂଷାମାନଙ୍କର ଉତ୍ପତ ବା ଉତ୍ପାତ କରୁଛନ୍ତି, ତାଙ୍କଠୁ ବଞ୍ଚି ପାରୁନାହାନ୍ତି ଦୋକାନୀମାନେ। ଯାହା ବି ଖାଦ୍ୟ ସାମଗ୍ରୀ ଥିଲା, ମଉକା ଉଣ୍ଡି ସବୁ ଝୁଣି ସାରିଲେଣି। ଖାଲି ମୂଷା ନୁହଁ, କହିବାକୁ ଗଲେ ଅଲଗା କୀଟମାନେ ମଧ୍ୟ ଘର କରିଦେଇଛନ୍ତି, ଦୋକାନଟାକୁ ସେମାନେ ଘର ଭାବି ଦେଇଛନ୍ତି। ମନ ଇଚ୍ଛା ତାଙ୍କର ଯାହା ଖାଇ ଚାଲିଛନ୍ତି, ଯାହା ଚିରି ଚାଲିଛନ୍ତି, ଯାହା ଇଚ୍ଛା ସେୟା କରି ଚାଲିଛନ୍ତି। ଖାସ କରି ଆରି ଭିତରେ ଯେଉଁ ରହିଛି ପାନ ଦୋକାନ, ଆମର ରେଷ୍ଟୁରାଣ୍ଟ, ଜୁସ୍ ଦୋକାନ ଗୁଡ଼ିକ ମୂଷା କୀଟମାନଙ୍କ ଘର କରିସାରିଲେଣି। ସ୍ଥିତି ଏମିତି ହେଲାଣି ଯେ ବ୍ୟବସାୟୀମାନେ ମୁଣ୍ଡରେ ମଧ୍ୟ ହାତ ଦେଇସାରିଲେଣି। ତିନୋଟି ପର୍ଯ୍ୟାୟରେ ଏଠି ଲକଡାଉନ୍ ପଡ଼ିଛି, ଦୀର୍ଘ ଦିନ ହେଲାଣି, ମାନେ ଅନେକ ଦୋକାନ ମାନେ ସବୁ ବନ୍ଦ ପଡ଼ିଛି। ଫଳରେ ଏହି ମଉକାରେ ମୂଷାମାନେ କ'ଣ କରିଛନ୍ତି ନା, ତାଙ୍କର ଉତ୍ପାଦ ବଢ଼େଇ ଚାଲିଛନ୍ତି। ଏକ ନମ୍ବର ହାଟରେ ଯେଉଁ ଅଛି ହୋଲସେଲିଂ ପାନ ମସଲା ଦୋକାନ କରିଥିବା ଜଣେ ଡମ୍ବୁରୁ ସାହୁ, ସେ କହିଛନ୍ତି କି ମୂଷା ତାଙ୍କ ଦୋକାନରେ 3 ପେଟି ବିସ୍କୁଟ ଅଲରେଡ଼ି କାଟିଦେଇଛି, ଅମୁଲ ଚାହା ପତି ମଧ୍ୟ ନଷ୍ଟ କରିଦେଇଛି। ପ୍ରତିଦିନ ଦୋକାନ ଯେତେବେଳେ ଆଗରୁ ଖୋଲା ରହୁଥିଲା, ସେମାନେ ଜନ୍ତା ବସାଉଥିଲେ କି ଚଳାଚଳ କରୁଥିଲେ, ସେଥିପାଇଁ ଏତେ ମୂଷାଙ୍କର ଆବିର୍ଭାବ ନଥିଲା କି ସେମାନେ କାଟିପାରୁନଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ 40 ଦିନ ହେଲାଣି ଲକଡାଉନ୍ ରହିଛି, ତ ଦୋକାନକୁ ସେମାନେ ଯାଇପାରୁନାହାନ୍ତି, ତ ସେଥିପାଇଁ ବିକ୍ରିବଟା ବି ବନ୍ଦ ସମ୍ଭବ ହୋଇନାହିଁ। ତେଣୁ ପ୍ରାୟ 5,000ରୁ ଅଧିକ ଟଙ୍କାର ଖାଦ୍ୟ ସାମଗ୍ରୀ ପ୍ୟାକେଟ୍ ମୂଷା, ଅସରପା ସେପଟେ ପିମ୍ପୁଡ଼ି, ଏସବୁ ନଷ୍ଟ କରିସାରିଲେଣି। ଏଣେ ଦୋକାନ ଯେଉଁ ଦୀର୍ଘ ଦିନ ଧରି ବନ୍ଦ ରହିଛି, ଟଙ୍କାଟିଏ ଆୟ ନଥିବାକୁ ପୁଣି ଆ ଉପରେ କଷଣ ଦେଖିବାକୁ ମିଳୁଛି, ଯେମିତି ବୋଝ ଉପରେ ନଳିତା ବିଡ଼ା। ତେଣୁ ଦୀର୍ଘ ଦିନ ହେଲା ଲକଡାଉନ୍, ସେମାନେ ବାହାରି ପାରୁନାହାନ୍ତି, ତେଣୁ ସେମାନେ ବ୍ୟବସାୟୀମାନେ ଦୋକାନକୁ ଯାଇପାରୁନାହାନ୍ତି, କେବଳ ଯେଉଁଟା ଯାହା ଦରକାର ଜିନିଷ ସେମାନେ କିଣିବା ପାଇଁ ଯାଉଛନ୍ତି। ତେଣୁ ସେମାନେ ଅନ୍ତତଃ କ୍ଷୁଦ୍ର ବ୍ୟବସାୟୀମାନେ ସମୟ ସମୟ ନିଜ ଦୋକାନକୁ ଯାଇ ଅବସ୍ଥା ତଦାରଖ କରିବା ପାଇଁ ଅନୁମତି ଦେବାକୁ ସେମାନେ ପ୍ରଶାସନକୁ ନିବେଦନ କରିଛନ୍ତି। ନହେଲେ ଯାହା ବି ତାଙ୍କର ବ୍ୟବସାୟର 2 ପଇସା ସେମାନେ ଇନକମ୍ କରିଥାନ୍ତେ, ଯାହା ଷ୍ଟକ୍ ରଖିଥିଲେ ସିଏ ବି ସବୁ ଚାଲିଯିବ, କାରଣ ଅଲରେଡ଼ି ସେମାନେ 2 ମାସ 1.5 ମାସ ପାଖାପାଖି ହୋଇଗଲାଣି ଘର ଭିତରେ ରହିଛନ୍ତି, କୌଣସି ଇନକମ୍ ନାହିଁ, ସେଇଥିରୁ ସେମାନେ ଖାଉଛନ୍ତି। ପୁଣି ଯାହା ବି ସେ ରଖିଛନ୍ତି ଯଦି ତାକୁ ମୂଷା ଆଉ ଅସରପା ଖାଇଦିଅନ୍ତି, ତାହେଲେ ସେ କ'ଣ କରିବେ, ତାଙ୍କ ପରିବାର କେମିତି ଚଳିବ, ସେମାନେ ସେଥିପାଇଁ ଚିନ୍ତା କରି ପ୍ରଶାସନକୁ ନିବେଦନ କରିଛନ୍ତି ମଝିରେ ମଝିରେ ଦୋକାନ ଯାଇ ତଦାରଖ କରିବା ପାଇଁ। ଦେଖାଯାଉ ତାଙ୍କ ପ୍ରଶାସନ ଅନୁମତି ଦେଉଛି କି ନାହିଁ। ତ ଏସବୁ ବିଷୟରେ ଆପଣଙ୍କର କ'ଣ ମତ ରହିଛି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ତା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣମାନେ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର।